କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ା ବରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରଡ଼ା ବରା ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ନର୍ଲା କେସିଙ୍ଗା ଏମ୍ ରାମପୁର ଓ କର୍ଲାମୁଣ୍ଡା ବ୍ଲକର ବ୍ରାହ୍ମଣମାନଙ୍କୁ ନେଇ ଗଠିତ ହୋଇଥିବା ଜୋରଡ଼ା ବରା ମଣ୍ଡଳ ଆଞ୍ଚଳିକ ବ୍ରାହ୍ମଣ ସମାଜ ତରଫରୁ ମାସିକ ସମୀକ୍ଷା ବୈଠକ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମାଜର ସଭାପତି ଶ୍ରୀ ରବିନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମାନବ ସମ୍ବଳ ଅଧିକାର କର୍ମୀ ତଥା ମନ୍ଦିର ସେବକ ସଂଘର ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ଶ୍ରୀ ସୁକାନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସଭାର ପ୍ରାରମ୍ଭ କରିଥିଲେ। ଚଳିତ ବର୍ଷ କରୋନାର ପ୍ରାଦୁର୍ଭାବ ରୋକିବା ପାଇଁ ଘୋଷିତ ହୋଇଥିବା ଲକ୍ଡାଉନ୍ ପାଇଁ ସାରା ରାଜ୍ୟର ବିଶେଷଣ କରି ବ୍ରାହ୍ମଣ ପୂଜକ ମନ୍ଦିର ଓ ସେବକ ତଥା ସଂକୀର୍ତ୍ତନ କଳାକାରମାନଙ୍କ ଆୟ ପନ୍ଥା ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଥିବା ବେଳେ ଏମାନେ କିପରି ଭାବେ ପୁଣି ଥରେ ସ୍ୱାବଲମ୍ବୀ ହୋଇପାରିବ ସେ ଦିଗରେ ଏବଂ ମାନବ ସମ୍ବଳ ଅଧିକାର ସଂସ୍ଥାର କାର୍ଯ୍ୟକଳାପ ବିଷୟରେ ଆଲୋଚନା କରାଯାଇଥିଲା। ମନ୍ଦିର ସେବକ ସଂଘର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଓ ମାସିକ ସହାୟତା ରାଶି ପ୍ରଦାନ, ବୟୋଜ୍ୟେଷ୍ଠଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା, ମନ୍ଦିର ସେବକ କାର୍ଡ ପ୍ରଦାନ ବ୍ୟବସ୍ଥା, ସନ୍ତାନମାନଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା ପ୍ରଦାନ, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ନିଜର ହକ୍, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମନ୍ଦିର ସେବକ କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା, ଗୃହହୀନମାନଙ୍କ ପାଇଁ ନୂତନ ଗୃହର ବ୍ୟବସ୍ଥା, ରୋଜଗାର ପାଇଁ ଋଣର ବ୍ୟବସ୍ଥା, କନ୍ୟା ବିବାହ ଓ ପୁତ୍ର ବ୍ରତ ପ୍ରଣୟନ ପାଇଁ ସହାୟତାର ବ୍ୟବସ୍ଥା ଆଦି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସମାଜର ସମ୍ପାଦକ ଶ୍ରୀ ଡୋଲାମଣି ରଥ, ଯୁଗ୍ମ ସମ୍ପାଦକ ଶ୍ରୀ ଉମାଶଙ୍କର ମିଶ୍ର, କୋଷାଧ୍ୟକ୍ଷ ଶ୍ରୀ ଅରୁଣ ଦାସ ଶର୍ମା, ମାନବ ସମ୍ବଳ ଅଧିକାର ସଂସ୍ଥାର କଳାହାଣ୍ଡି ପ୍ରଭାରୀ ଶ୍ରୀ ଚିତ୍ରସେନ ଦାସ ଓ ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ ନନ୍ଦ ତଥା ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଓ ସଭାପତିଙ୍କୁ ଧନ୍ୟବାଦ ଦେଇ ବୈଠକକୁ ଭଙ୍ଗ କରାଯାଇଥିଲା। ହ୍ୟୁମାନ ରାଇଟ୍ସର ପଣ୍ଡା ସାର୍ ଆସିକରି ହ୍ୟୁମାନ ରାଇଟ୍ସର ଆମର ଯେନ୍ 8 ମାସ ହେଇଗଲା ବ୍ରାହ୍ମଣମାନଙ୍କର କାମ କବାର ସବୁ ଯାକ ବନ୍ଦ ହେଇଯାଇଛି, ସେଥିର୍ଲାଗି ଆଜ୍ଞା ଆସିକରି ଆମ୍କେ ଇନର୍ କେନ୍ତାକିରି ଆମେ ବେନିଫିଟ୍ ପାଇପାର୍ମା, ପ୍ରଫିଟ୍ ପାଇପାର୍ମା, କେନ୍ତାକିରି ସମସ୍ତେ ସାମିଲ ହେଇପାର୍ମା, ଏ ବାବଦ ନେଇକରି ଆମ ସବୁ ଏକା ଆଲୋଚନା ହେଲା। ଆମେ ଗୋଟେ ବୈଠକ ନେଇଥିଲୁ ଆଜି କିଛି ଆଲୋଚନା କରିବା ପାଇଁ କି ସରକାରଙ୍କ ଠାରୁ ଆମର କରୋନାର ସହାୟତା କିଭଳି ଭାବେ ଆମେ ପାଇପାରିବା। ଆମେ ନିଷ୍ପତ୍ତି ନେଲୁ କି ଆମେ ସମସ୍ତେ ଏକତ୍ରିତ ଭାବେ ସରକାରଙ୍କ ପାଖରେ ନିବେଦନ କରିବୁ, ସରକାରଙ୍କ ପାଖରେ ଆମେ ଆମର ଦାବି କରିବୁ ଯେ ଗତ 8 ମାସ ହେଲା ଆମେମାନେ ପରିବାର ପରିଚାଳନା କରିବା ପାଇଁ ଆମମାନଙ୍କୁ ମୁସ୍କିଲ ହେଉଛି, ଆମେ ଅସମର୍ଥ ଅଟୁ, ତେଣୁ ସରକାର ଆମମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ପରିବାରକୁ କମ୍ସେ କମ୍ 30,000 ଟଙ୍କା ସହାୟତା ମିଳୁ ସେହି ଦାବି ଆମେ କରିବୁ ସରକାରଙ୍କ ପାଖରେ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ, ପଢ଼ିବେ ସଭିଏ ବଢ଼ିବେ ସଭିଏ ପଢ଼ିବେ ସଭିଏ ବଢ଼ିବେ ସଭିଏ ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।